Hello friends, welcome back to our channel Odia movie tiles. ଆଜିର ଭିଡ଼ିଓରେ ଆମେ କଥା ହେବା ରଥଯାତ୍ରାରେ ଆସୁଥିବା ଓଡ଼ିଆ ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବରର ଟିଜର୍ ଉପରେ। ତେବେ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଚାଲନ୍ତୁ ପ୍ରଥମେ ପୁରା ଟିଜର୍ଟିକୁ ଦେଖିବା ଏବଂ ତାପରେ ୟାର ରିଭ୍ୟୁ କରିବା। ଆଜି କଳା ପାହାଡ଼ ନିଜ ହାତରେ କଳିଙ୍ଗର ପରିଚୟ ଅସ୍ମିତାକୁ ଜାଳି ପୋଡ଼ି ପାଉଁଶ କରିଦବ। ତେବେ ଚାଲନ୍ତୁ ପ୍ରଥମେ ଆମେ ଟିଜର୍ଟିର ପଜିଟିଭ୍ ପଏଣ୍ଟ ଉପରେ କଥା ହେବା, ତାପରେ ଆମେ ଏହାର ନେଗେଟିଭ୍ ପଏଣ୍ଟ ଉପରେ ଯିବା। ଠିକ୍ ଅଛି, ତ ପ୍ରଥମ ପଜିଟିଭ୍ ପଏଣ୍ଟ ହେଉଛି ମଲ୍ଟିପଲ୍ ଷ୍ଟାର୍ କାଷ୍ଟ। ଯେମିତିକି ଆପଣ ଏଇ ମୁଭିରେ ଦେଖିପାରିବେ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ ଏବଂ ଜ୍ୟୋତି ଭଳି ଅନେକ କଳାକାର ଏଥିରେ ଅଛନ୍ତି। ମାନେ ଓଡ଼ିଶାରେ ପ୍ରଥମ ଥର ଗୋଟେ ମଲ୍ଟି ଷ୍ଟାର୍ କାଷ୍ଟ ଫିଲ୍ମ ହେବାକୁ ଯାଉଛି। ଠିକ୍ ଅଛି, ସେକେଣ୍ଡରେ ଯଦି ଦେଖିବା ତାର ୟାର ଷ୍ଟୋରି ଲୋକଙ୍କ ପୁରା ହୃଦୟରେ ବସିଯାଇଛି ଏବଂ ଲୋକ ଆଗ୍ରହ ପ୍ରକାଶ କରିବେ ଯେ ଏଇଭଳି ଷ୍ଟୋରି ଦେଖିବାକୁ, କାହିଁକିନା ଏଇ ଷ୍ଟୋରିଟି ପୁରା ଜଗନ୍ନାଥଙ୍କ ଉପରେ ନିର୍ମିତ। ଠିକ୍ ଅଛି, ତେବେ ୟାର ଆଉ ଏକ ପଜିଟିଭ୍ ପଏଣ୍ଟ ହେଲା ଇମୋସନ୍। ଏଇ ଷ୍ଟୋରିରେ ଏତେ ମାତ୍ରାରେ ଆପଣ ଇମୋସନ୍ ପାଇବେ ଯେ ଆପଣମାନଙ୍କୁ ହଲ୍ରେ କାନ୍ଦି ପକାଇବେ ମଧ୍ୟ ଆପଣମାନେ। ଠିକ୍ ଅଛି, ଏଇ ମୁଭିର ଅନ୍ୟ ଗୋଟେ ପଜିଟିଭ୍ ପଏଣ୍ଟ ହେଲା ଏଇଥିରେ ଯେଉଁ ବି ଆକ୍ଟରକୁ ଯେଉଁ ବି କ୍ୟାରେକ୍ଟର ଦିଆଯାଇଛି ପୁରା ଭାବିଚିନ୍ତି ଦିଆଯାଇଛି, ମାନେ ସେଇ କ୍ୟାରେକ୍ଟର ତାକୁ ପୁରା ପରଫେକ୍ଟଲି ସୁଟ୍ କରୁଛି। ଏବେ କଥା ହେବା ଫିଲ୍ମର ନେଗେଟିଭ୍ ପଏଣ୍ଟ ଉପରେ। ନେଗେଟିଭ୍ ମୋତେ କେବଳ ଦୁଇଟି ଜିନିଷ ଲାଗିଲା। ଫାର୍ଷ୍ଟ ହେଲା ଭିଏଫ୍ଏକ୍ସ, ଆଉ ଟିକେ ଭଲ ଭିଏଫ୍ଏକ୍ସ ହେଇପାରିଥାନ୍ତା, କିନ୍ତୁ ଯେହେତୁ ମଲ୍ଟି ଷ୍ଟାର୍ କାଷ୍ଟ ମୁଭି ତାହେଲେ ଏହାର ଗୋଟେ ଅଧିକ ବିଗ୍ ବଜେଟ୍ ବାଲା ମୁଭି ହେଇଥିବ ଏବଂ ଅଧା ପଇସା ତ କେବଳ ଷ୍ଟାର୍ କାଷ୍ଟ ମାନଙ୍କୁ ଦେବାରେ ହିଁ ଚାଲି ଯାଇଥିବ। ଠିକ୍ ଅଛି ନା, ତ ଆଉ ଟିକେ ଭଲ ହେଇପାରିଥାନ୍ତା ଭିଏଫ୍ଏକ୍ସ, କିନ୍ତୁ ବଜେଟ୍ର ଇସ୍ୟୁ ବୋଧେ ମୁଁ ଭାବୁଛି। ଠିକ୍ ଅଛି, ଆଉ ଗୋଟେ ରହିଲା ମୋତେ ଲାଷ୍ଟ ଟିଜର୍ରେ ଆପଣ ଦେଖିଥିବେ ସୈନ୍ୟମାନେ, ତ ସେମାନଙ୍କର କଷ୍ଟ୍ୟୁମ୍ଟା ମୋତେ ଟିକେ କାହିଁ ଅଡ଼ୁଆ ଲାଗିଲା। ଠିକ୍ ଅଛି, ମେ ବି ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଟିକେ ସେଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଠିକ୍ ଅଛି, ଆଉ କିଛି ଏଥିର ନେଗେଟିଭ୍ ପଏଣ୍ଟ ନାହିଁ। ଆଉ ଏଇଟା ଗୋଟେ ଏମିତି ଷ୍ଟୋରି ପ୍ରତ୍ୟେକଟି ଓଡ଼ିଆଙ୍କ ମନକୁ ଏଇ ଷ୍ଟୋରିଟି ଛୁଇଁବ ଏବଂ ପ୍ରତ୍ୟେକଟି ଓଡ଼ିଆ ଏ ମୁଭିକୁ ଦେଖିବାକୁ ଯିବେ, ସେ ମୁଭି ଭଲ ହେଉ ବା ଖରାପ ହେଉ। ଆଉ ମୁଁ ମଧ୍ୟ ରେକମେଣ୍ଡ କରିବି ଆପଣ ସମସ୍ତେ ଏଇ ମୁଭିଟିକୁ ଦେଖିବାକୁ ଯାଆନ୍ତୁ ବାହୁଡ଼ାରେ। ଠିକ୍ ଅଛି, ତ ଏଇ ମୁଭିଟି ବାହୁଡ଼ାରେ ରିଲିଜ୍ ହେଉଛି, ତ ଆପଣମାନେ ଯେମିତି ହେଲେ ଏ ଫିଲ୍ମକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ରଥଯାତ୍ରାରେ ଆଉ ଗୋଟେ ମୁଭି ରିଲିଜ୍ ହେଉଛି ଯାହାର ନାଁ ହେଉଛି I M Kalia. ତ ତାର ମଧ୍ୟ ଟିଜର୍ ଆସିସାରିଛି, ତାର ମଧ୍ୟ ମୁଁ ରିଭ୍ୟୁ ନେଇକି ଆସିବି। ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।